ଭିଜିଲାନ୍ସ ହାତରେ ଧରା ପଡ଼ିଲେ କିଆକଟା ଥାନା ଏଏସ୍ଆଇ ନବୀନ ଶତପଥୀ। 8,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ବୌଦ୍ଧ ସହରର ବୁଟୁପଲ୍ଲୀ ସ୍ଥିତ ନବୀନଙ୍କ ବାସଗୃହ ଓ ଥାନାରେ ମଧ୍ୟ ଚଢ଼ଉ କରିଛି ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ପୁଣି ଗିରଫ ହେଲେ ସରକାରୀ ବାବୁ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ଜଳଯୋଗାଣ ସହକାରୀ ଯନ୍ତ୍ରୀ କିଶୋରଚନ୍ଦ୍ର ସାହୁଙ୍କ ଘରୁ ବିପୁଳ ପରିମାଣରେ ସମ୍ପତ୍ତି ଠାବ। ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ହିସାବ ହେଉଛି ଭବାନୀପାଟଣା ଟାଉନରେ 1,10,00,000 ଟଙ୍କାର 3 ମହଲା କୋଠା, 1,03,00,000 ବ୍ୟାଙ୍କ ଇନ୍ସୁରାନ୍ସ, ନଗଦ 2,65,000 ଟଙ୍କା, 2 ପ୍ଲଟ, 253 ଗ୍ରାମ ସୁନା, 700 ଗ୍ରାମ ରୂପା ଠାବ କରିଛି ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆମେ ଆପଣଙ୍କୁ ଦେଖାଉଛୁ ସ୍ମାର୍ଟ ସହରର ନଗ୍ନ ଦୃଶ୍ୟ। ପାଣିରେ ପଶନ୍ତୁ, ଘୋ ପାଣିଟା ମଜା ପାଇବେ କେମିତି? ପାଣିରେ ପଶିଲେ ସିନା ଘୋର ମଜା ନେବେ, ଘୋର ବାସନା କେମିତି କେମିତି କ'ଣ ଜାଣିବେ କେମିତି? ଆପଣ ସବୁ ପଶିକି ଆସନ୍ତୁ। ଠିକ ଅଛି, ପାଇଖାନା ଟାଙ୍କିର ପାଣି ଦିନ ଦିନ ଧରି ରାସ୍ତା ଉପରେ ଜମି ରହିଥିଲା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ହେଲେ ଉତ୍ତ୍ୟକ୍ତ। ଏମିତିକି ଶେଷରେ ପାଣିରେ ଚଲେଇ ଚଲେଇ ଆଣିଲେ ୱାଟକୋ ଅଧିକାରୀଙ୍କୁ, ଆଉ କହିଲେ ଅଧିକାରୀଙ୍କୁ, ଆମେ ତ ଚାଲୁଛୁ ତମେ ବି ଚାଲ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପଞ୍ଚସଂଖ୍ୟା ନଗରରେ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର। ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ଘଣ୍ଟାଏ ଧରି ଆଲୋଚନା କରାଗଲା। ଜୁଲାଇ 21ରେ ଓଡ଼ିଶା ସରକାର ଓ ଟିବିଆଇ ମଧ୍ୟରେ ହୋଇଥିବା ଏମ୍ଓୟୁ ସମ୍ପର୍କରେ ଆଲୋଚନା କରାଯାଇଛି। ଅର୍ଥନୈତିକ ପ୍ରସଙ୍ଗରେ ସରକାରଙ୍କୁ ପରାମର୍ଶ ଦେବେ ଟିବିଆଇ। ଟିବିଆଇ ହେଉଛି ଟୋନି ବ୍ଲେୟାର ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ଲୋବାଲ ଚେଞ୍ଜ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।